ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୋନାର ଏହି ମହାମାରୀ ସମୟରେ ଯେଉଁ ଦ୍ରୁତ ଗତିରେ ସେକେଣ୍ଡ ଲହର ବଢ଼ି ଚାଲିଛି ପ୍ରତ୍ୟେକ ଦିନ ନିଆଁ ମାନେ ଯେମିତି ଲାଗିଲା ଭଳିଆ ହୁ ହୁ ହୋଇ ପଜିଟିଭ୍ କେସେସ୍ ବଢ଼ି ଚାଲିଛି ଆଉ ସେହି ରେଟ୍ରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି କାରଣ ପ୍ରତ୍ୟେକ ଦିନ ଏତେ ସଂଖ୍ୟକ ମୃତ୍ୟୁ ସଂଖ୍ୟା ବଢ଼ିଯାଉଛି ଯେ ଯେଉଁଠି ଆଉ ଜାଗା ମିଳୁନାହିଁ ଲୋକଙ୍କୁ ଶବଦାହ କରିବା ପାଇଁ ତେଣୁ ଏହି ସମୟରେ ସରକାର ଦେଇଛନ୍ତି କିଛି ଚାଞ୍ଚଲ୍ୟକର ଉତ୍ତର ମୁମ୍ବାଇ କଥା ଆମେ କହିବା କାରଣ କରୋନା ଯୋଗୁଁ ଦିନକୁ ଦିନ ମୁମ୍ବାଇରେ ସ୍ଥିତି ପୁରା ଜଟିଳ ହେଉଛି ମୃତକଙ୍କ ସଂଖ୍ୟା ବହୁତ ଜୋରେ ବଢ଼ି ଚାଲିଛି ଆଉ ଏହାରି ଭିତରେ ଶ୍ମଶାନରେ କାଠ ଅଭାବ ସାଙ୍ଗକୁ କବରସ୍ଥାନର ମଧ୍ୟ ଅଭାବ ପରିଲିପ୍ତ ହୋଇଛି ଆଉ ଏଥିପାଇଁ କବରସ୍ଥାନର ଯେଉଁ କର୍ତ୍ତୃପକ୍ଷମାନେ ସ୍ଥାନ ଅଭାବରୁ ଖୁବ୍ ଶୀଘ୍ର ଏହାକୁ ବନ୍ଦ କରିପାରନ୍ତି ତେବେ ବନ୍ଦ କରିବା ପୂର୍ବରୁ ଲୋକଙ୍କୁ ଏ ବାବଦରେ ସୂଚନା ଦିଆଯାଇଛି କାରଣ ମୁମ୍ବାଇର ୱାଡଲା କବରସ୍ଥାନ କର୍ତ୍ତୃପକ୍ଷ ସୂଚନା ଫଳକରେ ଉଲ୍ଲେଖ କରିଛନ୍ତି ଯେ ଖୁବ୍ ଶୀଘ୍ର ଏହା ବନ୍ଦ ବନ୍ଦ ହୋଇପାରେ ତେବେ ବନ୍ଦ ହେବା ବାବଦରେ ବିସ୍ତୃତ ତଥ୍ୟ ମଧ୍ୟ ସେ ଆଗରୁ ଦେଇସାରିଛନ୍ତି କାରଣ ସୂଚନାରେ ଯାହା ଲେଖା ଅଛି ଯେ କବର ସ୍ଥାନରେ ସମୁଦାୟ ନଅଟି ପ୍ଲଟ୍ ଥିଲାବେଳେ ଏଗାରଶହ ବତିଶଟି ସବୁକୁ ସମାଧି ଦେଇହେବ କିନ୍ତୁ ଏଗାରରୁ ବତିଶ ସମାଧି ମଧ୍ୟରୁ ଶହେ ଅଠେଇଶ ଶିଶୁଙ୍କ ପାଇଁ ଶହେ ପଞ୍ଚଷଠି କୋଭିଡ୍ ମୃତଦେହ ପାଇଁ ଓ ଆଠଶହ ଅଣଚାଳିଶଟି ସାଧାରଣ ମୃତଦେହ ପାଇଁ ସଂରକ୍ଷିତ ଥାଏ ତେବେ ଆମେ ଏଇଠି କହିପାରିବା ଗତ ଅଠର ମାସ ମଧ୍ୟରେ କେବଳ ଆଠଶହ ନଅଟି ମୃତଦେହକୁ ସମାଧି ଦେବା ପାଇଁ ଥିବା ସ୍ଥାନରେ ନଅଶହ ପଚାଶରୁ ହଜାରଟି ମୃତଦେହ ପୂତା ସରିଲାଣି তেণু যদি এইসব কি দেখা যায় তাহলে খুব কম সময় মধ্যে কবরস্থান বন্ধ করা নিষ্পতি নিয়ে যাই তেণু আপন মানে নিজ অঞ্চল কর্পোরেটর কিংবা তুরন্ত অন্য এক স্থান যোগাই চিঠি বলে কবরস্থান কর্তৃপক্ষ অনুরোধ নিশ্চিত ভাবে আমি কারণ প্রত্যেক দিন যেত সংখ্যক মানে মৃত্যুবরণ আমি মুম্বাই কথা কহবানি মানে আহরি মানে আমার ভারতের অলগা জায়গা বি কথা আপনার দেখুন ସେଠି ବି ସେଠି ବି ସେଇ ସେମ୍ ପରିସ୍ଥିତି କାରଣ ଯେଉଁ ମୁମ୍ବାଇ କଥା କହିପାରିବା ୟୁପି କଥା କହିପାରିବା ମହାରାଷ୍ଟ୍ରରେ ମଧ୍ୟ ସେଇ ସେମ୍ ପରିସ୍ଥିତି ଯେମିତି ସେମିତି ଉତ୍ତରପ୍ରଦେଶରେ ବି ସେମ ପରିସ୍ଥିତି କେମିତି ଆପଣ ଜାଣିଥିବେ ଗଙ୍ଗା ନଦୀ କୂଳରେ କୁଡ଼ କୁଡ଼ ସବୁକୁ ବାଲି ଭିତରେ ପୋତି ଦେଇଛନ୍ତି ତ ଯାହାଫଳରେ ବର୍ଷା ହେବା ଦ୍ୱାରା ସେ ସବୁଗୁଡ଼ିକୁ ବାହା ଉପରକୁ ବାହାରି ପଡ଼ିଥିଲା କେଉଁଠି ନଦୀରେ ଭସେଇ ଦିଆହେଉଛି ତ କେଉଁଠି ମାନେ ଆମର ଶାଗୁଣା କୁକୁର ମଧ୍ୟ ଖାଇଯାଉଛନ୍ତି ଏମିତି କାରଣର ପ୍ରଥମ କାରଣ ରହିଛି ମାନେ ଶବ ପୋତିବାକୁ ଜାଗା ନାହିଁ ପ୍ରଶାସନର ଢିଲାପଣ ରହିଛି ତାପରେ ରହିଛି କୁକୁର ଯେଉଁ ଶାଗୁଣା ଖାଇଯାଉଛନ୍ତି ଶବକୁ ଭସାଇ ଦେବା ଫଳରେ ପାଣିରେ ଭାସିଯାଉଛନ୍ତି କୂଳରେ ଲାଗିଯାଉଛନ୍ତି ସେଠି ଶବ କୁକୁର ଆଉ ଆମର ଶାଗୁଣା ମାନେ ଖାଇଯାଉଛନ୍ତି তাপরে বর্তমান আহুরি গোটে সামনা বড় সামনা আসছে কাঠ না শব জেল কারণ দেখুন সবুঠার বড় কথা যে কাঠ যা বি কাঠ স্টক থাকে কিছু কি এত লোক এত প্রত্যেক দিন এত লোক আসবে তো সেই অনুসারে সে কাঠ সংগ্রহ করি থাকে প্রত্যেক দিন কেটে কাঠ দরকার কারণ দিই তিন মাছপ্রাই সে আডভান্স রাখি থাকে কিন্তু এত সংখ্যক লোক মৃত্যুবরণ কাঠ মানে না যেটা আমি কাঠ সরি কাঠ না তে কাঠকু চঢ়া ৰেট্ৰে কুকুলে বীচাল

पोति लास् जो संस्कार थाहा शेस शेसकृत्य सम्पन्न समा चुना कि पोडी दबा पोति निज घरे चाहना कारण काेपारे करोना अन्य मैप सरकारको हातले हस्तक्षेप गरिदेउन किन सरकार बर्तमान हात टेकिदिएको चाहन्छ नै एगा नै जगा जे नै आमे सबको के संस्कार गरिपु देखा ना गए बाहान निश्चित भावना चाहिँ निश्चित भावना गरिपारे যা ভাবুছি তো আপনার মতো কন র নিশ্চিত ভাবে আপনার কমেন্ট বক্সের কমেন্ট করতো তাস্ত এমি ডে ডে নয় আপডেট